ମୋ ହାତରେ ଗୋଟେ ଟମାଟୋ ଅଛି, ଏଇ ଟମାଟୋର ଏଇ ପାଖ ଦେଖିକି ଆପଣ ଭାବୁଥିବେ ଯେ କେତେ ହେଲ୍ଦି ଟମାଟୋଟିଏ, ନାଲିଆ ଦିଶୁଛି, ନିଶ୍ଚୟ ସୁସ୍ୱାଦୁ ହେଇଥିବ। କିନ୍ତୁ ଏ ଟମାଟୋକୁ ଯଦି ମୁଁ ଟିକେ ବୁଲେଇଦେବି ତାହେଲେ ଆପଣ ଜାଣିପାରିବେ ଯେ ଏ ଟମାଟୋଟି ପଚିଯାଇଛି, ସଢ଼ି ଯାଇଛି ଏବଂ ଏଥିରେ ପୋକ ଲାଗିଛି। ଆଜି ଠିକ୍ ଏ ଟମାଟୋ ଭଳି ଅବସ୍ଥା ହେଇଛି ଆମ ରାଜ୍ୟ ସରକାରଙ୍କର। ଉପରୁ ସରକାର ବହୁତ ଚେଷ୍ଟା କରୁଛନ୍ତି ଲିପାପୋତି କରିବା ପାଇଁ, ଚିକ୍ ଚିକ୍ ଦୂଷିବା ପାଇଁ, କିନ୍ତୁ ସତ ହେଉଛି ଆଜି ଆମ ରାଜ୍ୟ ସରକାର ଭିତରୁ ସଢ଼ି ଯାଇଛନ୍ତି। ସ୍ପେଶାଲି ଯେତେବେଳେ ଆମେ ମହିଳାଙ୍କ ସୁରକ୍ଷା କଥା କଥା ହେଉଛେ, ମହିଳାଙ୍କ ସୁରକ୍ଷାରେ, ମହିଳାଙ୍କୁ ସମ୍ମାନ ଦେବାରେ ଆମ ରାଜ୍ୟ ଯେ କେତେ ପଛୁଆ, ସେ କଥା ଆମ କାହାକୁ ବି ଅଛପା ନାହିଁ। ଏଠାରେ ଦୁର୍ଭାଗ୍ୟଜନକ କଥା ଏବଂ ତାଠୁ ଅଧିକ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେଉଁ ନ୍ୟୁଜ୍ଟି ବର୍ତ୍ତମାନ 2-3 ଦିନ ଧରି ଗଣମାଧ୍ୟମରେ ବୁଲୁଛି, ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। ଗୋଟେ ମହିଳା ହିସାବରେ ଯେ ଗୋଟେ ମହିଳା ଏସ୍ଆଇ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ, ତାଙ୍କ ଉପରେ ରାତିରେ ସେ ୟୁନିଫର୍ମରେ ଥିଲାବେଳେ ଘରକୁ ଫେରୁଥିଲେ ସେ ସମୟରେ ମାରଣାତ୍ମକ ଯେଉଁ ଆକ୍ରମଣ ହୋଇଛି, ଯେଉଁ ଗୁଣ୍ଡାମାନେ ଯେଉଁ ଅସଭ୍ୟ ଭାଷାରେ ତାଙ୍କୁ ଗାଳି କରୁଛନ୍ତି, ତାଙ୍କ ଗାଡ଼ିକୁ ଚେସ୍ କରୁଛନ୍ତି, ଖଣ୍ଡା ବୁଲେଇଛନ୍ତି, ଇଭେନ୍ ସେ ରହୁଥିଲେ ପୁଲିସ ରିଜର୍ଭ ବ୍ୟାରାକ୍ ଭିତରେ, ସେ ବ୍ୟାରାକ୍ ଭିତରକୁ ମଧ୍ୟ ସେ ପଶିବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେ ଫାଟକ ମୂଳରେ ଖଣ୍ଡା ବୁଲେଇକି ତାଙ୍କୁ ଆହ୍ୱାନ କରିଛନ୍ତି। ନିଜେ ଯିଏ ଆମକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛି, ଆଜି ସିଏ ସୁରକ୍ଷିତ ନାହିଁ। ତେଣୁ ଆଜି ସାଧାରଣ ମହିଳାଙ୍କର ଅବସ୍ଥା କ'ଣ? ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ଏବଂ ଚିନ୍ତାଜନକ ଗୋଟେ ଘଟଣା। କାରଣ ଯେଉଁ ପୁଲିସ ଆଇନ କାନୁନର କଥା କୁହନ୍ତି ନବୀନ ବାବୁ, ଆଜି ସେଇ ଆଇନ କାନୁନକୁ ଗୁଣ୍ଡାମାନେ, ଅସାମାଜିକ ବ୍ୟକ୍ତିମାନେ ହସରୁ ଉଡ଼େଇ ଦେଉଛନ୍ତି, କେହି ସିରିୟସ୍ଲି ନେଉନାହାନ୍ତି। ଏବଂ ଏଇ ଯେଉଁ ଶୁଭଶ୍ରୀ ନାୟକ କଥା କହୁଛୁ, ଗୋଟେ ମହିଳା ହିସାବରେ ଆମେ ତାଙ୍କ ପାଇଁ ଚିନ୍ତିତ ଯେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କର ମାନସିକ ଏବଂ ଶାରୀରିକ ସ୍ଥିତି କେମିତି ଅଛି। ଆମେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ କିନ୍ତୁ ଶୁଣିଲୁ ଯେ ତାଙ୍କୁ ଛୁଟିରେ ପଠାଯାଇଛି। ତେବେ ଏଇଠି ତାଙ୍କର ଏଫ୍ଆଇଆର୍ କପିଟି ବର୍ତ୍ତମାନ ଗଣମାଧ୍ୟମରେ ବୁଲୁଛି, ଆମର ହସ୍ତଗତ ହେଇଛି। ଆପଣ ଯଦି ସେ ଏଫ୍ଆଇଆର୍ ଦେଖିବେ ସେଇଠି ସ୍ପଷ୍ଟ ଲେଖା ହେଇଛି ଯେ ତାଙ୍କୁ ମାରଣାତ୍ମକ ଆକ୍ରମଣ ହେଇଥିଲା, ଖଣ୍ଡା ବୁଲେଇଥିଲେ, ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ତଥାପି ଏଇଠି ପୁଲିସ 307 ଦଫା ଲଗେଇ ନାହାନ୍ତି। ପ୍ରଶ୍ନ ପଚାରିବାଟା ସ୍ୱାଭାବିକ ଯେ କ'ଣ ପାଇଁ, କ'ଣ ପାଇଁ ଆପଣ କାହାକୁ ଘୋଡ଼ଉଛନ୍ତି, କ'ଣ କେଉଁ ଜିନିଷଟାକୁ ଲୁଚିବାକୁ ଚାହୁଁଛନ୍ତି? ଏଇଠି ଗୋଟେ ପୁଲିସର ନିଜେ ଗୋଟେ କର୍ମଚାରୀ, ପୁଲିସର ଗୋଟେ ମହିଳା କର୍ମଚାରୀ ଆଜି ନିଜେ ଆହତ ହେଉଛନ୍ତି, ନିଜେ ଆକ୍ରମଣର ଶିକାର ହେଉଛନ୍ତି, କିନ୍ତୁ ସରକାର ସେଠି 307 ଲଗାଉନାହାନ୍ତି, ଦୋଷୀକୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ କହୁଛନ୍ତି କ'ଣ ନା, ଆମେ ଆମ ରାଜ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଛି, ଆମେ କେବଳ ଏଠି ହକି କରିବୁ, ସବୁ ମାନେ ରାସ୍ତାଘାଟ ଚିକ୍ ଚିକ୍ କରିବୁ, ଆଉ ସବୁ ଜିନିଷ କାର୍ପେଟ୍ ତଳେ ଅଳିଆ ରଖିଲା ପରେ ରଖିଦେବୁ, ଆଉ ସେଇ ଅଳିଆ ଭିତରେ ସବୁଠୁ ଯଦି କେଉଁ ଗୋଟେ ଅଳିଆ ବୋଲି ରାଜ୍ୟ ସରକାର ମନେ କରନ୍ତି, ସିଏ ହେଉଛି ମହିଳାଙ୍କୁ ସମ୍ମାନ ଏବଂ ମହିଳାଙ୍କୁ ସୁରକ୍ଷା। ତେଣୁ ଏଇଠି ଆମର ପ୍ରଶ୍ନ ଯେ ପ୍ରଥମ କଥା ଶୁଭଶ୍ରୀ ନାୟକ କେମିତି ଅଛନ୍ତି ତାହା ସରକାର ଜଣାନ୍ତୁ ସମସ୍ତଙ୍କୁ। ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଦୋଷୀଙ୍କୁ 307 ଦଫା କାହିଁକି ଲଗାଯାଇନି, ସେଇଟା ଆମର